ମା କୁଳାଦେବୀଙ୍କ ନିକଟରେ ଶୈବ ପୀଠ ପ୍ରତିଷ୍ଠା। କରୋନା ମହାମାରୀର କରାଳ କବଳରେ ସମଗ୍ର ବିଶ୍ୱ କବଳିତ। ସମଗ୍ର ବିଶ୍ୱବାସୀ ମହାମାରୀ କବଳରୁ ରକ୍ଷା ପାଇବାକୁ ସଂଘର୍ଷ ଜାରି ରଖିଛନ୍ତି। ମହାମାରୀ ବିରୋଧୀ ଯୁଦ୍ଧରୁ ଆମ ଦେଶ କି ରାଜ୍ୟ ବାଦ ପଡ଼ିନି, ସେହିଭଳି କିଛି ପ୍ରୟାସ କରିଛନ୍ତି କଟକ ଜିଲ୍ଲା କନ୍ଦରପୁର ପଞ୍ଚାୟତର ଅଥଙ୍ଗା ଲକ୍ଷ୍ମୀନାରାୟଣପୁର ଗ୍ରାମବାସୀ। ବିଶ୍ୱରେ ଶାନ୍ତି ରକ୍ଷା ଓ ମହାମାରୀ କବଳରୁ ମୁକ୍ତି କାମନା କରି ଗାଁର ସବୁ ବର୍ଗର ଲୋକ ମିଶି ଏକ ଶୈବପୀଠ ପ୍ରତିଷ୍ଠା କରିଛନ୍ତି। କଟକ ସହରଠାରୁ ପାଖାପାଖି 20 କିମି ଦୂରରେ ଋଷିକୁଲ୍ୟା ନଦୀକୂଳେ ଅବସ୍ଥିତ ଏହି ଗାଁ, ଏଠାରେ ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା ପାଆନ୍ତି ମା କୁଳାଦେବୀ। ସ୍ଥାନୀୟ ବାସିନ୍ଦାଙ୍କ ମତରେ ଅନ୍ୟ ଶକ୍ତିପୀଠଗୁଡ଼ିକରେ ମାଆଙ୍କ ପ୍ରତିମା ପୂର୍ବ ମୁଖା ହୋଇଥିବା ବେଳେ ଏଠାରେ କିନ୍ତୁ ମାଆଙ୍କ ପ୍ରତିମା ପଶ୍ଚିମ ମୁଖା, ଆଉ ଏହା ହିଁ ଅଙ୍ଗାର ବିଶେଷତ୍ୱ। ଶହ ଶହ ବର୍ଷ ଧରି ମାଆ ଏହିଭଳି ପୂଜା ପାଇ ଆସୁଛନ୍ତି ଓ ନିଜ ଭକ୍ତମାନଙ୍କୁ ସଙ୍କଟରୁ ଉଦ୍ଧାରିଥାନ୍ତି। ବର୍ତ୍ତମାନ ମାଆଙ୍କ ପ୍ରତିମା ଅନୁଯାୟୀ ସେଠାରେ ଶୈବପୀଠ ପ୍ରତିଷ୍ଠା କରିଛନ୍ତି ଗ୍ରାମବାସୀ, ଆଉ ଏଠାରେ ମହାଦେବ ମଧ୍ୟ ପଶ୍ଚିମ ମୁଖା ହୋଇ ପୂଜା ପାଇବେ। ମାଆଙ୍କର ତ ବହୁତ ଅବଦାନ ରହିଛି, ଯାହା ଲୋକମାନଙ୍କର ବହୁତ ବିଶ୍ୱାସ, ମାନେ ନିଜ ଘର ଲୋକଙ୍କ ଉପରେ ବିଶ୍ୱାସ ନୁହଁ, ମାଆଙ୍କ ଉପରେ ଯେତେ ବିଶ୍ୱାସ, ମାଆ ସମସ୍ତ ପ୍ରକାର ସବୁ ପ୍ରକାର ସହଯୋଗ, ଡାକିଲେ ଯେମିତି ମାଆଙ୍କୁ ଘରେ ଆମେ ମାଆଙ୍କୁ ଡାକିଲେ ଯେମିତି ମାଆ ଓ କରେ, ଏଠି ସେମିତି ମାଆଙ୍କୁ ଡାକିବ ମାନେ ମାଆ ଡାକ ଶୁଣନ୍ତି, ସମସ୍ତ ପ୍ରକାର ଅସୁବିଧା ସୁବିଧା ସବୁଥିରେ ମାଆ ସାଥିରେ ରୁହନ୍ତି। ମନରେ ଉତ୍ସାହ ଭକ୍ତି ଓ ଆଶା ବାନ୍ଧି ସମସ୍ତ ଗ୍ରାମବାସୀ ମିଳିତ ଉଦ୍ୟମରେ ମନ୍ଦିର ନିର୍ମାଣ ପାଇଁ ଅର୍ଥ ସଂଗ୍ରହ କରିଥିଲେ, ଆଉ ଶେଷରେ ମନ୍ଦିର ପ୍ରତିଷ୍ଠା ସମ୍ଭବ ହୋଇପାରିଛି। ଗ୍ରାମବାସୀ ତଥା ମନ୍ଦିର ପୂଜକମାନଙ୍କର ଆଶା ଓ ବିଶ୍ୱାସ ଯେ ମା କୁଳାଦେବୀ ଓ ମହାଦେବଙ୍କୁ ଭକ୍ତି ଚିତ୍ତରେ ପୂଜା କଲେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବା ସହ ଆମ ସମସ୍ତଙ୍କୁ ମହାମାରୀରୁ ମଧ୍ୟ ଶୀଘ୍ର ମୁକ୍ତି ମିଳିପାରିବ, ଶିବଶକ୍ତିଙ୍କ କରୁଣାରୁ ଜଗତର କଲ୍ୟାଣ ହୋଇପାରିବ। ଏ ଗାଁରେ ଆମର ଆଗରୁ କୁଲେଶୁଣୀ ଯେଉଁ ଆମର ଗ୍ରାମ ଦେବତୀ ତାଙ୍କର ମନ୍ଦିର ଥିଲା, ବହୁ ପ୍ରାଚୀନ ମନ୍ଦିର, ଶହ ଶହ ବର୍ଷର ପ୍ରାଚୀନ ମନ୍ଦିର ଇଏ। ଆଉ ତାପରେ ଏଠି ଗୋଟିଏ ଛୋଟ ଶିବ ମନ୍ଦିର ମଧ୍ୟ ଆରମ୍ଭ କରାହେଇଥିଲା ଏବଂ କିଛି ବର୍ଷ ହେଲା ପୂଜା କରାଯାଉଥିଲା। ତେଣୁ ସମସ୍ତ ଗ୍ରାମବାସୀ ଆମେ ଭାବିଲୁ ଯେ ଏତେ ଛୋଟ ଶିବ ମନ୍ଦିରଟି ହେଇଛି, ଯଦି ଶିବ ପ୍ରତିଷ୍ଠା ହେଇଛନ୍ତି ତାହେଲେ ଗୋଟେ ବଡ଼ ମନ୍ଦିର ତିଆରି କରି ଏବଂ ମାଆଙ୍କର ଯେଉଁ ମନ୍ଦିର ଅଛି ତାରି ସାଙ୍ଗରେ ମିଶାଇ କଲେ ଭଲ ହୁଅନ୍ତା। ଗ୍ରାମବାସୀମାନେ ସମସ୍ତେ ଏହି କାର୍ଯ୍ୟରେ ସହଯୋଗ କରିଛନ୍ତି, ନିଜ ନିଜ ଶକ୍ତି ଅନୁସାରେ ଆର୍ଥିକ ସହଯୋଗ, ଶାରୀରିକ ପରିଶ୍ରମଠୁ ଆରମ୍ଭ କରି ପ୍ରତ୍ୟେକ କାମ କରିଛନ୍ତି ଏବଂ କରୁଛନ୍ତି। 11 ବର୍ଷ ତଳେ ଆମେ ଗୋଟେ ଛୋଟ ମନ୍ଦିର, ମହାଦେବ ମନ୍ଦିର ପ୍ରତିଷ୍ଠା କରିବା ଆଶା କରି ମନ୍ଦିରଟିଏ ତିଆରି କରିଥିଲୁ, ଛୋଟ ମନ୍ଦିରଟିଏ। କାଳକ୍ରମେ ଆମ ଗ୍ରାମ, ଆମର ପଡ଼ିଶା ଗ୍ରାମ ହେଉଥିଲେ ଅଥଙ୍ଗା ଲକ୍ଷ୍ମୀପୁର, 2,000 ଲୋକ ଏବଂ ମୁଖ୍ୟରେ ଆମ ଗ୍ରାମର ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ରକର ମହୋଦୟ ତାଙ୍କରି ସାହାଯ୍ୟ ସହାନୁଭୂତିରେ ଆମ ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଆମେ ଗୋଟେ ନୂଆ ମନ୍ଦିର ଯେଉଁଟାକ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସେଗୁଡ଼ାକ ଆମେ ମାନେ ନିର୍ମାଣ କରିଛୁ ଏବଂ ସେ ଆଜି ହେଉଛି ତାର ପ୍ରତିଷ୍ଠା ଦିବସ। ଅଥଙ୍ଗାର ଅଧିଷ୍ଠାତ୍ରୀ ଦେବୀ ମା କୁଳାଦେବୀ, ଲୋକେ କୁହନ୍ତି ମା ହେଉଛନ୍ତି ଭଗବତୀ ମାଆଙ୍କ ଆଉ ଏକ ରୂପ, ବିଶ୍ୱାସ ଓ ଶ୍ରଦ୍ଧାର ସହ ମାଆଙ୍କୁ ଯିଏ ମାଗିଛି ତାହା ପାଇଛି। ଏଠାକାର ଆଉ ଏକ ବିଶେଷତ୍ୱ ହେଉଛି ଏଠାରେ ଭକ୍ତମାନେ କୁଳାକୁ ବ୍ୟବହାର କରି ପୂଜା କରିଆସୁଛନ୍ତି, କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲିଆସୁଛି। ବିପର୍ଯ୍ୟୟ ସମୟରେ ଭକ୍ତମାନଙ୍କର ଟିକେ ଉଣା ପଡ଼ିଛି, ତେଣୁ ସେଥିପାଇଁ ପ୍ରଭୁଙ୍କ ମନ ଟିକେ ଉଣା, ସମସ୍ତଙ୍କର ମନ ଟିକେ ଉଣା, କିନ୍ତୁ ତା ମଧ୍ୟରେ ମଧ୍ୟ ସମ୍ପୂର୍ଣ୍ଣ ବିଧି, ସମ୍ପୂର୍ଣ୍ଣ ନିଷ୍ଠା, ସମ୍ପୂର୍ଣ୍ଣ ଚେଷ୍ଟା ଏବଂ ସମ୍ପୂର୍ଣ୍ଣ ପରାକାଷ୍ଠା ସହିତ ପ୍ରଭୁଙ୍କର ନୀତି କାର୍ଯ୍ୟ ସମ୍ପାଦନ ହେଉଛି। ପିଲାମାନଙ୍କର ଗୋଟେ ଇଚ୍ଛା ଥିଲା, ଲୋକମାନଙ୍କର ଇଚ୍ଛା ଥିଲା ଏଠି ଗୋଟେ କରିବା ପାଇଁ ଶିବ ମନ୍ଦିର, ମନ ଭିତରେ ଥିଲା ଟିକେ ବ୍ୟୟ ସାପେକ୍ଷ, ଆସ୍ତେ ଆସ୍ତେ କରିଲେ 5-7 ବର୍ଷ ଯାଇଥାନ୍ତା। ଆମେ ଜଣେ ଯୋଗ୍ୟ ଲୋକଙ୍କୁ ପାଇଲୁ, ଜଣେ ବଡ଼ ଭକ୍ତଙ୍କୁ ପାଇଲୁ, ଆମେ ସେ କେବଳ ଭକ୍ତଙ୍କର ସେବା କରିଛୁ, ଆମର କିଛି କରିନୁ। ଆମେ ତାଙ୍କର ଆର୍ଥିକ ସାହାଯ୍ୟରେ କାମଟା ବହୁତ ଜୋର ଆଗେଇଗଲା, ତାପରେ ପରେ ମଧ୍ୟ ବହୁତ ଅନ୍ୟ ଲୋକମାନେ ସାହାଯ୍ୟ କଲେ, ଏଇ ଦୃଷ୍ଟିରୁ ମନ୍ଦିରଟି ଶୀଘ୍ର ହୋଇଗଲା, ଏଥିପାଇଁ ଆମେ ବହୁତ ଖୁସି। ଆହୁରି ମଧ୍ୟ କୁହାଯାଏ ଯେ କଳିଙ୍ଗ କାଳରୁ ଅର୍ଥାତ୍ ପାଖାପାଖି 2200 ବର୍ଷ ପୂର୍ବରୁ ଏଠାରେ ମାଆଙ୍କ ପୂଜାର୍ଚ୍ଚନା କରାଯାଉଛି। ଇତିହାସ କୁହେ ଶତ୍ରୁ କବଳରୁ ମଧ୍ୟ ନିସ୍ତାର ପାଇପାରିନଥିଲା ଏହି ଶକ୍ତିପୀଠ। ଏହି ସ୍ଥାନରେ କଳାପାହାଡ଼ ଆକ୍ରମଣ କରିଥିବା କୁହାଯାଏ, ଆଉ ଶତ୍ରୁ କବଳରୁ ମାଆଙ୍କ ପ୍ରତିମାକୁ ସୁରକ୍ଷିତ ରଖିବା ପାଇଁ ତାହାକୁ ନିକଟସ୍ଥ ଏକ ଗାଡ଼ିରେ ଲୁଚାଇ ଦିଆଯାଇଥିଲା, ଯାହାର ସନ୍ଧାନ ଆଜି ଯାଏଁ ମିଳିପାରିନାହିଁ। କିନ୍ତୁ କିଛି ଭଗ୍ନାବଶେଷକୁ ମନ୍ଦିରରେ ପ୍ରତିଷ୍ଠା କରି ମାଆଙ୍କ ପୂଜାର୍ଚ୍ଚନା କରାଯାଉଛି। ଶହ ଶହ ବର୍ଷର ପରମ୍ପରା, ଇତିହାସ
ଓ ଲୋକକଥାକୁ ସାଇତି ରଖିଛି ଏହି ଅଥଙ୍ଗା ମାଟି। ସେହି ପୁରୁଣା କାହାଣୀ, ସେ ଇତିହାସର ମୁଖ ସାକ୍ଷୀ ଏହି ଅଥଙ୍ଗା। ଏଠି ମାଟି ପାଣି ପବନ ବଖାଣି ଥାଏ, ସେ କାହାଣୀ ଆଉ ଏହି ଶକ୍ତିପୀଠର ମହାନତା। ଆଉ ଏହି ଶକ୍ତିପୀଠ ଏଠାକାର ଭାଇଚାରା ଓ ଏକତାର ପ୍ରତୀକ କହିଲେ କିଛି ଭୁଲ ହେବ ନାହିଁ। ବର୍ତ୍ତମାନ ପ୍ରତିଷ୍ଠିତ ଶୈବପୀଠ ମଧ୍ୟ ସ୍ଥାନୀୟ ଲୋକମାନଙ୍କ ସେହି ବିଶ୍ୱାସ ଓ ଆସ୍ଥାର ନିଆରା ପ୍ରତୀକ ସାଜିପାରିବ। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଜଗତସିଂହପୁରରୁ ତାପସ ଦାସ, କଟକରୁ ବିକାଶ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।